किए विस्मय बाड़क जहाँ को नवीन पटनायक पाखक डाक कान मंत्र कान नवीन पटनायक कौन कही किए विस्मय बाड़क कहीं नवीन पटनायक पिठी से हाथ थापुड़ाई किए से बाड़क कौन रही रहस्य आम पहुँची ग्राउंड जीरो पचारि बुझी ए सबू कथार रहस्य चलतु शुणा से ही बाड़कों मुहर। नमस्कार, मोर नाम सिद्धांत कुमार साहू, मुझ रेभेन्सा कलजिएट स्कूल अष्टम श्रेणी छात्र अटे। आमंत्रण करी रेभेन्सा कलजिएट विद्यालय कटक अष्टम श्रेणी मेधावी छात्र श्री सिद्धांत कुमार साहू को प्रथम दिन रे संपन्न रे चमत्कार वक्तव्य रखी आम समस्त दृष्टि आकर्षण करथिले स्वागत। अच्छा, बापा तुमको देखी टीवी रे माँ तुमर एंटी जी अच्छा से समस्त आखिरी लुह आसी जाइला बापा कौन कह बापा कौन करते बापा कुल्फी व्यापार करते एवं माँ हाउस वाइफ आउ बापा सब कहते आम तो करू तु जमी कम कर जमी तु दुखर न रह जमी तु सुख भल मो घर मो बापा माँ आउ मोर बड़ दी भी बड़ दी भी मो बड़ भी बिकम पढ़ की बाहर सर मो सान भी बीए पढ़ सर। अच्छा, उभय को भल पाए गोटे जन को भल पाइले हमने दिज भूमिका रही गोटे पे पर भल पाए मो स्कूल टीचर मान को भल पाए। ओके, ओडिया विश्व साहित्य सम्मेलन केमिका थी केमी योगदान मिलला तुमको कौन आसा अफर केमी आसा ओडिया विश्व साहित्य सम्मेलन बहुत भल लगला मते आम स्कूल हेडमास्टर मते कहले कहते आम पूर्वर मध्य गोटे कंपिटिशन डे होता आमर नेताजी जन्म जयंती कारण नेताजी आम स्कूल पुरातन छात्र से मिस आमर गोटे टॉपिक थिला एकविंश शताब्दी डिजिटल एजुकेशन से विषय मुझे सब भल था कि टॉपिक उपरे जापार नी मिस कहले तू तो कहल टॉपिक उपरे कौन जापारुन मुझे मिस मत कई गाइड करवाक ना मुझे किसी जापारे मिस कहले हौ मु तते गाइड करबी तू मते कहबे बेथर आम विद्यालय प्रधान शिक्षयत्री श्री कुमारी प्रगति पंडा। अच्छा, आपन को गाइड करुछंदी कुमारी प्रगति पंडा। आज्ञा, निश्चिंत भाव सी जिते बड़े ओसे पारू तांको पाको फोन आसला सी मो नाटे कहते सिद्धांत कुमार साहू से सी मत भी आसिक कहते गोटे कंपिटन मुझे किसी जान नी मुझे आज्ञा मिस मुझे कहर भरोसा थी जो मुझे निश्चिंत भल करी से मतलब डाकिक नहीं कि बड़े सम्मेलन में जोग दे पारि। अच्छा, जो तुमको आसी कहला तुमको भाषण देवा पड़ो बोली किसी प्राक्ट करा किसी स्क्रिप्ट दिखाईला ना तुम देखिक जहाँ कह नहीं आम जितेबाला ओसे पार आमको जो टॉपिक सिलेक्शन हो आम सार करते मोर श्रेणी शिक्षक ओडिया टीचर हूँ श्रीजुक्त प्रणव बेहरा जी मो सफलता पक्ष जार अधिक हाथ अच्छे श्रीजुक्त जगन्नाथ पंडा सर समस्ती मत टॉपिक बाछी टॉपिक विषय सार लिखी थे 24 पेज हो गला लेखु लेखुक उपरु सार फोन करी कहते 12 मिनट कह 10 मिनट कह 15 मिनट कह एमती लास्ट को कहला पिलाटा जिते समय कहीपर तापर लास्ट को 24 पेजटा बहुत कटाकटी होमती क्रमान्वय सजा होमती कहले लोक मान बार्ता ठीक भाव से विषय में मत लेखिक फाइनाल 12 पेज है से मो निज हैंडराइटिंग लिखिली तापर ताक घोषिली गोटे दिन भितर मुझे घोषिली तर रिहर्सल कल तापर जा न देखिक कहली जो टे न मन पड़े खाता देखे। अच्छा, ये सारा प्रथम दिन मत तीन तारीख दिन मुझे भाषण देती से हल लोक शुणी से हल जिते भी प्रोग्राम थी मोर सब भल भाषण थी कहते मत समस्त कहते से मत कहले सीएम प्रोग्राम लास्ट दिन सी ही धन्यवाद अर्पण करेंगे मत से दिन भल कर मत लास्ट दिन आज ये अफरटा मिले। अच्छा, जो स्टेज को चढ़ल इतने सारा लोक देखिए डर लगे
ଆଜ୍ଞା ଡିବେଟ୍ କହୁଛେ ମାନେ ଆମ ସାର୍ ଶିଖେଇଛନ୍ତି, ମୋ ଆମ ଶ୍ରୀଯୁକ୍ତ ପ୍ରଣବ ବେହେରା କହିଛନ୍ତି, ଡରିବନି, ଯାହା କହିବ ଭଲରେ କହ। ନାଇଁ ମେନ୍ କଥା ହେଉଛି କି ତମକୁ ଏତେ ବୟସ ବି ହେଇନି, ଏତେ କମ୍ ବୟସରେ ଏତେ ସାରା ଲୋକଙ୍କୁ ଦେଖିବା, ବଡ଼ ବଡ଼ କଳାକାରମାନେ ବି ଯାତ୍ରା ଷ୍ଟେଜ୍ ଉପରେ ଡାଇଲଗ୍ ଭୁଲି ଯାଆନ୍ତି ଆଉ ହଡ଼ବଡ଼େଇ ଯାଆନ୍ତି, କେମିତି କ'ଣ ଥିଲା ଯେତେବେଳେ ଷ୍ଟେଜ୍କୁ ପହଞ୍ଚିଲ? ଷ୍ଟେଜ୍କୁ ଯେତେବେଳେ ଯାଇଥିଲି ସେତେବେଳେ ଡର ଲାଗୁଥିଲା, ହେଲେ ମୁଁ ମଧ୍ୟ ନିର୍ଭରରେ ଆତ୍ମନିର୍ଭରରେ ମୁଁ କହିଥିଲି, ଡରି ନଥିଲି, ମୋ ଉପରେ ଦୃଢ଼ ବିଶ୍ୱାସ ଥିଲା ମୋ ନିଜର। ଆଚ୍ଛା, କିଏ କିଏ ଯାଇଥିଲେ ତମ ସହିତ? ଆଜ୍ଞା ମୋତେ ନେଇକି ଯାଇଥିଲେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଏବଂ ଆମ ବିଦ୍ୟାଳୟ ଶ୍ରେଣୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରଣବ ବେହେରା ଏବଂ ବାପା ଆଉ ମୋ ଭାଇ ମଧ୍ୟ ଯାଇଥିଲେ। କ'ଣ ଭାଷଣ ଦେଇଥିଲ ଟିକେ ଯଦି ସଂକ୍ଷିପ୍ତରେ ଆମେ ଶୁଣିବା? ମୁଁ ଯେଉଁ ଧନ୍ୟବାଦ ଅର୍ପଣ କରିଥିଲି, ମୁଁ କହିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବରଣ୍ୟ ଅତିଥି ବୃନ୍ଦ, ଉପସ୍ଥିତ ସୁଧୀ ବୃନ୍ଦ ଓ ବିଦ୍ୱାନ ମଣ୍ଡଳୀ, ମୋ ଭାଷା ମୋ ପରିଚୟ, ଉଚ୍ଚ ହେବା ପାଇଁ କର ଯେବେ ସେ ଉଚ୍ଚ କରାହେବ ନିଜ ମାତୃଭାଷା, ଏବଂ ଏଠାରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆମ ଓଡ଼ିଆମାନଙ୍କର ଅସ୍ମିତାର ପ୍ରତିବିମ୍ବ, ଆମ ଭାଷାକୁ ବିଶ୍ୱବ୍ୟାପୀ କରାଇବାର ଏହି ଅଭିନବ ପ୍ରୟାସ ବାସ୍ତବରେ ପ୍ରଶଂସନୀୟ ଓ ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଦୂରଦର୍ଶୀ ଉଦ୍ୟମ ପାଇଁ ମୁଁ 4.5 କୋଟି ଓଡ଼ିଆଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, ଏବଂ ଏଥିରେ ବିଶ୍ୱର କୋଣ ଅନୁକୋଣରୁ ଅଂଶଗ୍ରହଣ କରିଥିବା ସମସ୍ତ ପିଲାମାନଙ୍କୁ ଏବଂ ଆଭାସୀ ମାଧ୍ୟମରେ ଅଂଶଗ୍ରହଣ କରିଥିବାରେ ସମସ୍ତ ପ୍ରତିଯୋଗୀଗଣଙ୍କୁ ମୋ ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଏବଂ ନମସ୍କାର ଧନ୍ୟବାଦ ଜଣାଇଥିଲି, ଏବଂ ଯେତେ ସେଥିରେ ସମସ୍ତେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇଥିଲି। ଆଚ୍ଛା, ସେଠି ଆମେ ଦେଖିଲୁ କି ତମେ ନବୀନ ପଟ୍ଟନାୟକ ସାର୍ଙ୍କର ମୁଣ୍ଡିଆ ମାରିଥିଲ, ଆଶୀର୍ବାଦ ନେଇଥିଲ, ତାପରେ ତମ ପିଠି ଥାପୁଡ଼ି ସେ ତମକୁ କିଛି କହିଥିଲେ, ତ କ'ଣ କହିଥିଲେ ସିଦ୍ଧାନ୍ତ ତମକୁ? ମୁଁ ଯେତେବେଳେ ଭାଷଣ ସାରିକି ଆସିଲି, ସାର୍ ମୋତେ କହିଥିଲେ ଭଲ ଭାଷଣ ଦେଲ, ସାର୍ ପଚାରିଥିଲେ ଘର କେଉଁଠି ଆଉ କେଉଁ ସ୍କୁଲରେ ପଢ଼ୁଛୁ, ଏବଂ ମୁଁ କହିଥିଲି, ଏବଂ ସେ ମୋର ଉଜ୍ଜଳ ଭବିଷ୍ୟତ ପାଇଁ ଆଶୀର୍ବାଦ ଦେଇଥିଲେ। ଆଚ୍ଛା, ସେ ସାର୍ ଯେଉଁ ପଚାରିଲେ ନବୀନ ପଟ୍ଟନାୟକ ସାର୍ ତମ ନାଁ କ'ଣ କି ତମ ଘର କେଉଁଠି ସବୁ ବିଷୟରେ, ସେ ଓଡ଼ିଆରେ ପଚାରିଲେ ନା ହିନ୍ଦୀରେ ନା ଇଂଲିଶରେ? ଓଡ଼ିଆରେ ପଚାରିଥିଲେ, ସମ୍ପୂର୍ଣ୍ଣ ଓଡ଼ିଆରେ। ଆଜ୍ଞା। ଆଚ୍ଛା, ତାପରେ ତମେ ତାଙ୍କୁ କ'ଣ କ'ଣ କହିଲ? ସାର୍ ଯେତେବେଳେ ଚାଲିଲେ ଘର କେଉଁଠି, ମୁଁ କହିଥିଲି କଟକ, ଏବଂ ସେ କହିଲେ କେଉଁ ସ୍କୁଲରେ, ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ। ରେଭେନ୍ସା କଲେଜିଏଟ୍ ସ୍କୁଲ ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାପା ମଧ୍ୟ ସେଠି ପଢ଼ୁଥିଲେ। ଆଚ୍ଛା, ଓକେ, ତମ ନିଜକୁ କେତେ ଖୁସି ଲାଗୁଛି ଏତେ ବଡ଼ ଷ୍ଟେଜ୍କୁ ଯାଇ ଏତେ ଭାଷଣ ମନେ ରଖିକି କହିବା, ଆଉ ସେଠି ମୁଖ୍ୟମନ୍ତ୍ରୀ ତମ ପିଠିକି ଥାପୁଡ଼େଇବା, ଆଉ ଏତେ ସବୁ କଥା ପଚାରିବା, କାହିଁକି ନା ସାଧାରଣ ଲୋକଙ୍କ ପାଇଁକା ଏ ଗୋଟେ ସ୍ୱପ୍ନ। ଆଜ୍ଞା, ମୋତେ ବହୁତ ଖୁସି ଲାଗିଲା ଏଭଳିଆ ପ୍ଲାଟଫର୍ମ ମୋତେ ଆମ ସ୍କୁଲ ଯୋଗେଇଛି, ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ମହୋଦୟ, ଏବଂ ମୋତେ ଯିଏ ସାହାଯ୍ୟ କରିଥିଲେ ଶ୍ରୀଯୁକ୍ତ ପ୍ରଣବ ବେହେରା, ଏବଂ ଶ୍ରୀଯୁକ୍ତ ଜଗନ୍ନାଥ ପଣ୍ଡା ସାର୍, ଏବଂ ଯିଏ ମୋତେ କରେକ୍ସନ୍ କରିକି ଶ୍ରୀଯୁକ୍ତ ସନ୍ତୋଷ ସ୍ୱାଇଁ ସାର୍ ମୋତେ ବହୁତ ହେଲ୍ପ କରିଛନ୍ତି, ତାଙ୍କରି ଲାଗି ମୁଁ ଆଜି ଏତେ ସଫଳତା ପାଇପାରୁଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଚ୍ଛା, ଏତେ କମ୍ ବୟସରେ ଏତେ କଥା ମନେ ରଖିଦେଉଛ, କ'ଣ ଖାଉଛ କି ସେମିତି କିଛି? ନାଇଁ ନାଇଁ, ସେମିତି କିଛି ମାନେ ମନେ ରଖିବା ପାଇଁ କିଛି ମେଡ଼ିସିନ୍ ଖାଉଛ କି? ନା ନା, କଷ୍ଟ ଯେତେ ଅଧିକ ଆମେ କଷ୍ଟ କରିବା ସେତେ ଅଧିକ ସଫଳତା ଆମେ ପାଇପାରିବା। ଆଚ୍ଛା, ପିଲାମାନେ ଟିଚର୍ମାନଙ୍କୁ ଡରନ୍ତି, ତମେ ଡର ନା ନାଇଁ ଡରନି? ଡରିବାର କ'ଣ ଅଛି, ଆମେ ସିଏ ଯାହା କହିବେ ଆମେ ଯଦି ତାଙ୍କରି ଅନୁସାରେ କାର୍ଯ୍ୟ କରିବା ନିଶ୍ଚିନ୍ତ ଦିନେ ନା ଦିନେ ସଫଳତା ପାଇବା, ଆଉ ଯଦି ସେଇ କାର୍ଯ୍ୟ ନ କରିବା ଆମେ ତାଙ୍କୁ ନିଶ୍ଚିତ ଡରିବା, ସିଏ ଯାହା ଯଦି ଗାଳି ଦେବେ ସେ ଆମ ଭଲ ପାଇଁ ହିଁ ଗାଳି ଦେବେ। ଆଚ୍ଛା, ଆମେ ଜାଣିଛୁ ଯେ କିଛି ପିଲାମାନେ ଡରନ୍ତି ସ୍କୁଲ ଟିଚରଙ୍କୁ। ନାଇଁ ଆଜ୍ଞା, ସେମିତି ଯେଉଁମାନେ ପାଠ ପଢ଼ନ୍ତିନି ସେମାନଙ୍କୁ ଡରିବାକୁ ପଡ଼େ ବୋଧେ? ଆଜ୍ଞା। ଆଚ୍ଛା, କାଲି ଯେତେବେଳେ ତମେ ଏତେ ସାରା ସମ୍ମାନିତ ହେଲ, ଆଜି ସ୍କୁଲକୁ ଗଲ, ଆଜି ସ୍କୁଲରେ ତମକୁ କ'ଣ କହିଲେ? ଆଜ୍ଞା, ଆଜି ସ୍କୁଲରେ ମୁଁ ଯେତେବେଳେ ପ୍ରଥମେ ଗଲି ସେତେବେଳେ ସାଙ୍ଗମାନେ କହିଲେ ତୁ ଆମଠୁ ବଡ଼ ହେଇଗଲୁ, ମୁଁ କହିଲି ସେମିତି କିଛି ନାହିଁ, ନା ତୁ କଷ୍ଟ କଲୁ ତୁ ପାଇଲୁ ଆଉ, ସମସ୍ତେ ପଚାରିଲେ ବୁଲିଲୁ କ'ଣ ଦେଖିଲୁ ଆଉ ତୁ ଏମିତି ଆଗକୁ ବଡ଼ ହ, ତୁ ବି ଦିନେ ଏମିତି ଭବିଷ୍ୟତରେ ଉଜ୍ଜଳ ହ। ଏବଂ ତାପରେ ଆମର ପ୍ରାର୍ଥନା କ୍ଲାସ୍କୁ ମୁଁ ଯେତେବେଳେ ଗଲି, ପ୍ରାର୍ଥନା କ୍ଲାସ୍ରେ ମଧ୍ୟ ଆମର ସବୁବେଳେ ଗୋଟେ ନ୍ୟୁଜ୍ ପଢ଼ା ହୁଏ, ଏବଂ ଗୋଟେ ଅନୁଚିନ୍ତା କୁହା ହୁଏ, ଏବଂ ଗୋଟେ ଡିବେଟ୍ ମଧ୍ୟ ଗୋଟେ ପିଲାଟେ ହୁଏ, ସେଥିରେ ମଧ୍ୟ ଆଜି ମୋତେ ଆମ ସବୁ ସରିଲା ପରେ ପ୍ରାର୍ଥନା ସରିଲା ପରେ ଆମ ଶିକ୍ଷକ ପ୍ରଧାନ ଶିକ୍ଷୟତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷୟତ୍ରୀ ମଧ୍ୟ ଶିକ୍ଷକମାନେ ମଧ୍ୟ କହିଲେ ତୁମେ ମଧ୍ୟ ତାଙ୍କରି ଭଳି ହୁଅ, ଦିନେ ନା ଦିନେ ତୁମଙ୍କ ସମସ୍ତଙ୍କ ପାଖରେ ପ୍ରତିଭା ଅଛି, ତୁମେ ସେ ପ୍ରତିଭାକୁ ପ୍ରଦର୍ଶନ କର, ଦିନେ ନା ଦିନେ ତୁମେ ବିଶ୍ୱସ୍ତ ଯେମିତି ସିଦ୍ଧାନ୍ତ ଭଳି ଦିନେ ବି ହେଇପାରିବ।
ଏବଂ ତାପରେ ଆମର 2ଟାରୁ 4ଟା ଯାଏଁ ଆଜି ମୋ ପାଇଁ ଗୋଟେ ସମ୍ବର୍ଦ୍ଧନା ସଭା ହେଇଥିଲା। ସେଥିରେ କଟକର ଡିଓ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯୋଗ ଦେଇଥିଲେ, ସେଥିରେ ମଧ୍ୟ ସମ୍ବର୍ଦ୍ଧନା ମୋତେ କରିଛନ୍ତି ଏବଂ ସେଥିରେ ମୁଁ ଆଜି ସେଇ ବକ୍ତବ୍ୟଟାକୁ ଉପସ୍ଥାପନ କରିଥିଲି, ସେଥିରେ ମଧ୍ୟ ଖୁସି ହେଇଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ମୋତେ 20,000 ଟଙ୍କା ପୁରସ୍କାର ରାଶି ଦିଆଯାଇଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଥିରେ ମୋତେ ସାହାଯ୍ୟ କରିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଏଥିରେ ମୋତେ ଯିଏ ସାହାଯ୍ୟ କରିଛନ୍ତି ଶ୍ରେଣୀ ଶିକ୍ଷକ ପ୍ରଣବ ବେହେରା ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ଜଗନ୍ନାଥ ସାର୍ ଏବଂ ସନ୍ତୋଷ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେ ସବୁ ଭିତରେ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ କେବେ ଭୁଲୁନ ନାଇଁ? ନାଇଁ, ମୁଁ ଯାହା ପାଇଁ ସଫଳତା ପାଇଛି ତାଙ୍କୁ କେବେ ବି ହେଲେ ଭୁଲିବିନି, କାରଣ ତାଙ୍କରି ପାଇଁ ହିଁ ମୁଁ ଆଜି ଏତେ ବଡ଼ ସ୍ଥାନକୁ ଯାଇପାରିଛି। ଆଜ୍ଞା, ପ୍ରଥମ ଥର ଦେଖିଲି ଖୁସି ଲାଗିଲା ଆଉ।